ଶିଶୁର ଅପାରଗତାରୁ ପାଣି ଦୁର୍ଦ୍ଦଶା। ଓଡ଼ିଆ ଜନତାଙ୍କ କୋପ ଦୃଷ୍ଟିରେ ବିଜେଡି ନେତା ବିଜେଡି ଉପରେ ଖଡ୍ଗହସ୍ତ ମହିଳା। ପ୍ରଶ୍ନ ହୁଅନ୍ତୁ କି ପୂର୍ଣ୍ଣ କିମ୍ବା ବଦ୍ରି, ହାଣ୍ଡି ମାଠିଆ ଧରି ଘେରୁଛନ୍ତି ଲୋକେ। ପାଣି ହେବ କି ଚବିଶ ମହାଲଢ଼େଇରେ ବିଜେଡିକୁ କାଳ, ମିଶନ ଶକ୍ତି ନାଁରେ ମହିଳା ଏକତ୍ରୀକରଣ, ଫସର ଫାଟିବ କି ହାଣ୍ଡି ମାଠିଆ ଧରା ମହିଳାଙ୍କ ଦ୍ୱାରା। ପାଣି ପାଇଁ ବଡ଼ ବିଜେଡି ନେତା ହଟହଟା, ନିଜ ଦଳର କର୍ମୀଙ୍କ ପ୍ରଶ୍ନରେ ଖାଇଲା ପ୍ରଶ୍ନ। ରେଡ଼ାଖୋଲରୁ ନିର୍ବାଚନ ଲଢୁଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ନାଗଟି ଦେଉଳିରେ ଭୋଟ ମାଗିବାକୁ ଗଲାବେଳେ ନିଜ ଦଳର କର୍ମୀ ପ୍ରସନ୍ନଙ୍କୁ ପଚାରିଥିଲେ ପାଣି ପ୍ରଶ୍ନ। ପାଣି ସମସ୍ୟା ଦୂର ହେଲେ ଭୋଟ ଦେବେ ବୋଲି କହୁଛନ୍ତି ଯୁବକ, ଆଉ ପ୍ରଶ୍ନରେ ରାଗିଯାଇ ବିତଣ୍ଡା ଯୁକ୍ତି କରୁଛନ୍ତି ପ୍ରସନ୍ନ। କିଛିଦିନ ପୂର୍ବରୁ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ପାଣି ପାଇଁ ଘେରିଥିଲେ ମହିଳା। ଆନନ୍ଦପୁର ଉପଖଣ୍ଡ କେଶ ଦୂରାପାଳ ଗାଁର ମହିଳାଙ୍କ ପାଣି ପ୍ରଶ୍ନରେ ଘାଇଲା ହୋଇଥିଲେ ବଦ୍ରି। କୁସେଇ ନଦୀରେ ଚୁଆ କରି ପାଣି ଆଣି ପିଉଛନ୍ତି ମହିଳା। ଗାଁଟା ସାରା ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ନଈରେ ବାଲି ଥିଲା, ପାଣି ନଉଥିଲୁ ଚୁଆ କାଢ଼ିକି, ଏବେ ବାଲି ନେଇଗଲା ପରେ ଆଉ ଆମେ ପାଣି ପାଉନୁ। ପଙ୍କ ଖୋଳିକି ଯାହା ଟିକେ ସଫା ପାଣି ଆସୁଛୁ ନେଉଛୁ, ଛୋଟ ଛୁଆଙ୍କୁ ଝାଡ଼ା ବାନ୍ତି ଜ୍ୱର ହେଉଛି। କାଦୁଅ ପାଣି ଆଣିକି ରୋଷେଇ କରିକି ଆମେ ଖାଉଛୁ, ଆଉ ସବୁ ତ ନେଇଗଲେ ପୁଣି ଭୋଟ ପାଇଁ ଆସୁଛନ୍ତି। ଭୋଟ ତ ମୁଁ ତାଙ୍କୁ ସେ ଆହୁରି ଆମକୁ ନୁକୁଲାରେ ମାରିବେ, ମାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଆସୁଛନ୍ତି ଭୋଟ ପାଇଁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବି ପାଣି ପାଇଁ ହାହାକାର, ନଜର ପକାନ୍ତୁ ଏ ଚିତ୍ର ଉପରେ। ଗଞ୍ଜାମ ସୋରଡ଼ାରେ ଘର ଆଗରେ ଖାଲି ହାଣ୍ଡି ମାଠିଆ ବାଲ୍ଟି ରଖି ନେତାଙ୍କୁ ବିରୋଧ କରୁଛନ୍ତି ଜନତା। ହଟହଟା ହୋଇଥିଲେ ପ୍ରଚାର କରିବାକୁ ଯାଇଥିବା ବିଜେଡି ବିଧାୟକ ପୂର୍ଣ୍ଣ ସ୍ୱାଇଁ। ଏଥର ପୂର୍ଣ୍ଣଙ୍କ ପତ୍ନୀଙ୍କୁ ମିଳିଛି ଟିକେଟ। ପାଣି ପିଇବାକୁ ହେଲେ ତଟି ମୁଣ୍ଡ ଶୁଖି ଯାଉଛି, ଖାଲି ଭୋଟ ହେଲାରୁ ଏକା ଗୋଡ଼ ଧରି ପଳେଇ ଯାଉଛି। ଭୋଟ ସରିଗଲେ କିଏ କାହାର ହେଇପାରୁନାହିଁ, ଏପଟେ ଆଗି ତ ସବୁ ପଳେଇଲେ, ଡାଇରେକ୍ଟ ପଳେଇଲେ, କୋକୁଣ୍ଡା ଆଡ଼େ ପଳେଇଲେ, ଆଉ ଆମେ ଆଗୁଳିକିରି ପଚାରିବୁ ଗଲାରୁ ପଳେଇଲେ ସିଆଡ଼େ। ଆସିବେ ଏମଏଲଏ ବୋଲିକିରି ଆମେ ସବୁ ଡିକି ମାଠିଆ, ପାଣି ତ ନାହିଁ ଘରେ, ଡିକି ମାଠିଆ ସବୁ ଦାଣ୍ଡରେ ଉଘେଇଲୁ। ଏମଏଲଏ ଦେଖିଲେ ପାଣି ସୁବିଧାଟା କରିବେ ବୋଲି, ଦେଖିଲା ବେଳକୁ ତାଙ୍କେ ସିଧା ପଳେଇଲେ ସିନା, ବାହୁଡ଼ିକିରି ଆସିଲାଠୁ ଆମେ ଆଗୁଳିକିରି କହୁଲାଠୁ ତାଙ୍କେ ଏପଟେ ବାହୁଡ଼ିଲେନି, ସେପଟେ ସିଆଡ଼େ ପଳେଇଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବଡ଼ଖଣ୍ଡି ପଞ୍ଚାୟତର ଦୃଶ୍ୟ, ଯେଉଁଠି ଲୋକେ ଭୋଗୁଛନ୍ତି ଜଳ ଦୁର୍ଦ୍ଦଶା। ପାଣି ନାହିଁ, ସବୁବେଳେ ଅସୁବିଧା, ଆମେ ବୁଢ଼ି ଯାକ ଅଶୀ ବରଷ ନୁକ, ପାଣି ବୋହିବାକୁ ବଳ ନାହିଁ, ମାତ୍ର ସବୁବେଳେ ଆସିଲେ ଭଦ୍ର ନୁକ ବଡ଼ ନୁକ ହାଇକିରି ଆମେ ବଡ଼ଖଣ୍ଡିକୁ ପାଣି ସପ୍ଲାଇ କରିଦେବୁ ବୋଲି କହୁଛନ୍ତି, କେବେ ଦେଖିଲେ ପାଣି ନାହିଁ, କଥା କିଏ ଶୁଣିବାକୁ ନାହିଁ। ଆଉ ଆଜ୍ଞା, ପାଣି ଟୋପେ ବି ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ, ଆଜି ଦୀର୍ଘ ପାଞ୍ଚ ବର୍ଷ କି ତିନି ଚାରି ବର୍ଷ ହେବ ଆମେ ପାଣି ବି ଆମେ ପାଇପାରୁନୁ। ମୁଁ ସରପଞ୍ଚକୁ ବି କହିଲି ଦୁଇ ଥର, ହଁ ଦେଖିବା ଦେଖିବା କରିବା ପଚାରିବା, ଆଉ ମୁଁ ଯାଇକି ପାଣିବାଲା ଥିଲେ କଥା ହେବି, ଗ୍ରାମଦେବୀ କଥା ହେବି, ଏମିତି ଆସିକି କହିଲେ, ଆଉ କିଛି କହିଲେନି। ଇ ସାରା ରାଜ୍ୟର ସ୍ଥିତି, ଖରାଦିନରେ ସାରା ଓଡ଼ିଶାରେ ମହିଳାଙ୍କ ମୁଣ୍ଡ ଓ କାଖରେ ଗରା ମାଠିଆ, ଲୋକଙ୍କୁ ପାଣି ନ ମିଳିବା ପଛରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ରାଜ୍ୟର 207 ମେଗା ପାଇପ୍ ଜଳ ପ୍ରକଳ୍ପ ମଧ୍ୟରୁ ମାତ୍ର 16 ପ୍ରକଳ୍ପ ହିଁ କାର୍ଯ୍ୟକ୍ଷମ ହୋଇଛି। ଦୁଇ ମାସ ତଳେ ବିଧାନସଭାରେ ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 30,615 ଗାଁକୁ ହୋଇନାହିଁ ପାଣି ଟ୍ୟାପ୍ ସଂଯୋଗ। ବିଜେଡି ସରକାରର ଅପାରଗତା କାରଣରୁ ଓଡ଼ିଶାବାସୀ ଭୋଗୁଛନ୍ତି ଜଳ ଦୁର୍ଦ୍ଦଶା, ଅନ୍ୟପଟେ ଅପାରଗତା ଲୁଚାଇବାକୁ ସରକାର ମାଳ ମାଳ ମିଛ ପ୍ରଚାରରେ ବ୍ୟସ୍ତ। ରେଡ଼ାଖୋଲରୁ ଶଙ୍କର ପୃଷ୍ଟି, କାଉଚରଣ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।